ଜଣେ ଲୋକ, ପ୍ରତ୍ୟେକ ଦିନ ଆମ ପାଖକୁ ଅନେକ ଫୋନ୍ ଆସୁଛି, ଅନେକ ଫୋନ୍ ସାରା ଓଡ଼ିଶାରୁ, ଭାରତରୁ, ବିଦେଶରୁ ଆସୁଛି। ଜଣେ ଲୋକ କହିଲେ ପାରାଦୀପ ପାଖରୁ, ଗୁରୁଜୀ ଆଉ ଆମେ ତ ଦୀକ୍ଷା ନେଇଛୁ, ଗୁରୁ ଆଶ୍ରିତ ହେଇଛୁ, ଆଉ ଆପଣ ସତ୍ସଙ୍ଗ ବହୁତ ଭଲ ଲାଗୁଛି, ଆଉ ଟିକେ ଆମକୁ ଆଉ ଟିକେ ମାର୍ଗ ବାଟ ଦିଅନ୍ତେ। ଆମେ କହିଲୁ ଆପଣ ତ ଗୁରୁ ଆଶ୍ରିତ ହେଇଛନ୍ତି, ଗୁରୁଦେବ ଯେଉଁ ଉପଦେଶ ଦେଇଛନ୍ତି ସେ କଥାରେ ସନ୍ଦେହ ସଂଶୟ କାହିଁକି ରଖୁଛନ୍ତି? ଆପଣ ସେକୁ ଭଜନ କରନ୍ତୁ, ଭୁଲ ହେଲେ ବି ଭଜନ କରନ୍ତୁ, ଠିକ୍ ହେଲେ ବି ଭଜନ କରନ୍ତୁ, କିଛି ଅସୁବିଧା ନାହିଁ। ମୋ ପାଖକୁ ଆସିବେ, ଆମେ ପୁଣି ଗୋଟେ ଟେକ୍ନିକ୍ କହିବୁ, ପୁଣି ସେଥିରେ ଯଦି ସନ୍ଦେହ ହେବ ତାହେଲେ ମୋ ଟେକ୍ନିକ୍ଟା ସତ ବୋଲି କେମିତି ଆପଣ ଭାବିବେ? ମୁଁ କହିଲି ଆପଣ ଗୁରୁଦେବ କ'ଣ କହିଛନ୍ତି ଆମକୁ କୁହନ୍ତୁ। ନା ଆପଣଙ୍କ ଆମ ଗୁରୁଦେବ ଯାହା କହିଛନ୍ତି ଆପଣଙ୍କୁ କ'ଣ କହିବୁ? ଠିକ୍ ଅଛି, ଆପଣଙ୍କର ଯଦି ଇଚ୍ଛା ନାହିଁ ତାହେଲେ ଆପଣ କୁହନ୍ତୁ ନାହିଁ। ନାଇଁ ନାଇଁ, ଆପଣ ଏତେ ବଡ଼ ମହାତ୍ମା ମହାପୁରୁଷ, ମୁଁ ଆପଣଙ୍କୁ କହୁଛି, ଆମ ଗୁରୁ କହିଛନ୍ତି ସବୁବେଳେ ନିଜକୁ ଆତ୍ମା ବୋଲି ଭାବିବ। ଠିକ୍ ଅଛି, ଭାବନ୍ତୁ। ଆମେ ବି ସେଇ କଥା ସମସ୍ତଙ୍କୁ କହୁଛୁ, ନିଜକୁ ଆତ୍ମା ବୋଲି ସବୁବେଳେ ଚିନ୍ତନ କର, ଭାବ। You are not you, you are soul, always feel. You are not human being, you are divine being, ସବୁବେଳେ ଚିନ୍ତନ କର। ବନତ ବନତ ବନଯାଇ। ତେଣୁ ଚିନ୍ତା କଲେ ବି ଆପଣଙ୍କ ସେ ଅବସ୍ଥା ଆସିବ। ପୂର୍ବରୁ ଏକଥା ଆମେ ଉପସ୍ଥାପନା କଲୁ। ତେଣୁ ଆପଣ ବହୁତ ଭଲ। ଆଉ କ'ଣ ଟେକ୍ନିକ୍ ଦିଆହେଇଛି ନା ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସରେ ମନକୁ ରଖିବାକୁ କୁହାହେଇଛି। ଆରେ ବହୁତ ବଢ଼ିଆ, ଅସୁବିଧା କ'ଣ ଅଛି? ଯୋଗ means control of the breath. Breath mastery, self mastery. Breathless stage, deathless stage. ତ breath control is self control. ତେଣୁ ଆପଣ ବହୁତ ଭଲ କଥା ଗୁରୁ କହିଛନ୍ତି। ନା ସେଇଥିରେ ଗୋଟେ ମନ୍ତ୍ର ଦେଇଛନ୍ତି, ବୋଲେ ମନ୍ତ୍ର ନଥାଏ, ସେଇଟା ଅଜପା, ସେଇଟା ଜପ କରାଯାଏ, ସେଇଟା ମନ୍ତ୍ର ନୁହେଁ, ସେଇଟା ହେଉଛି ବ୍ରହ୍ମ ମନ୍ତ୍ର। ତାକୁ ମନ୍ତ୍ର କୁହାଯାଏନି, ଏମିତି ବୁଝିବା ପାଇଁ କୁହାଯାଏ ବ୍ରହ୍ମ ମନ୍ତ୍ର। ସେଥିରେ ସୋହଂ ଜପ ହେଉଛି। ମୁଁ କହିଲି ବହୁତ ଭଲ, ଅସୁବିଧା ନେଇ, ସେଇଥିରେ ରହିଯାଆନ୍ତୁ। ସୋ ଅର୍ଥ ବୁଝନ୍ତୁ, ହଙ୍ଗ ଅର୍ଥ ବୁଝନ୍ତୁ। ଆଉ କ'ଣ କହିଛନ୍ତି? ନା ନାଇଁ, ଆଉ କିଛି କହିନାହାନ୍ତି। କାହିଁ ଗୁରୁଙ୍କୁ ପଚାରିଲେ ନାହିଁ ଆପରେ ଆଉ କ'ଣ କରିବାକୁ ପଡ଼ିବ? ସାଧନା ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ। ଆପଣଙ୍କର ମନ ଯେତେ ସ୍ଥୂଳରୁ ସୂକ୍ଷ୍ମକୁ ଯିବ, ଭଗବାନ କୃପା କରି, ଗୁରୁ କୃପା କରି ଆପଣଙ୍କୁ କ'ଣ କରିବେ? ଆହୁରି ସୂକ୍ଷ୍ମାଦି ସୂକ୍ଷ୍ମ ଜ୍ଞାନ ପ୍ରଦାନ କରିବେ। ତେଣୁ ସାତ୍ତ୍ୱିକ ତାମସିକ ସାଧନା, ରାଜସିକ ସାଧନା, ସାତ୍ତ୍ୱିକ ସାଧନା, ବିଶୁଦ୍ଧ ସାତ୍ତ୍ୱିକ ସାଧନା, ନିର୍ଗୁଣ ସାଧନା। ଦେଖି ଜଣେ ମା, ଆଜି କଥା ପ୍ରସଙ୍ଗରେ କେତେ ବ୍ୟକ୍ତିଙ୍କର ଉପସ୍ଥାପନ କରାହେଉଛି। ଜଣେ ମା ଆସିଥିଲେ, ସେ ବ୍ରାହ୍ମଣ ଘର। ସେ କହିଲେ ମୁଁ ଏମିତି ନୃସିଂହ ଠାକୁରଙ୍କୁ ଦେଖୁଛି ଆଉ ସ୍ୱପ୍ନରେ ଠାକୁର ମୋ ପାଖକୁ ଆସୁଛନ୍ତି, କ'ଣ କଲେ ମୋତେ ସେ ଦର୍ଶନ ଦେବେ? ପାଠ ପଢ଼ିଛନ୍ତି? ଆମେ ସମସ୍ତଙ୍କୁ ଶିକ୍ଷା କଥା ପଚାରୁ। ନା ମୁଁ BA pass କରିଛି। ଠିକ୍ ଅଛି, କି ଘର? ଆମର ବ୍ରାହ୍ମଣ ଘର। ଠିକ୍ ଅଛି, ଭଲ। ଗୋଟେ ମନ୍ତ୍ରଟେ ନିଅନ୍ତୁ, ଏହାକୁ ଜପ କରିବେ। ଜପର ଟେକ୍ନିକ୍ ଆମେ ବତେଇଦେଲୁ। ତାପରେ ଶାସ୍ତ୍ରମରୁ ବିଦାୟ ନେଲେ। 5-6 ଦିନ ପରେ ସେ ମୋ ପାଖକୁ ଫୋନ୍ କଲେ। ମୁଁ କହିଲି କ'ଣ ହେଲା? ନା ମନ୍ତ୍ରଟାକୁ ଜପ କରିବି। ମୁଁ କହିଲି କ'ଣ ହେଲା, ଆପଣ ଏପର୍ଯ୍ୟନ୍ତ ମନ୍ତ୍ରକୁ ଜପ କରିନାହାନ୍ତି? ଯଦି ସୁନା ଦେଇଥାନ୍ତି, ଟଙ୍କା ଦେଇଥାନ୍ତି, ତାକୁ ଗଣିକି ହିସାବ କରି ରଖିଥାନ୍ତେ, ମୁଁ ତାକୁ ପଚାରିନଥାନ୍ତି କ'ଣ ସବୁ ବୋଲି। ତେଣୁ ମନ୍ତ୍ରଟା ଆପଣ ଖୁସିରେ ପାଇଗଲେ ତ, ସିଦ୍ଧ ମନ୍ତ୍ରଟା ଆପଣ ଜପ କରୁନାହାନ୍ତି କାହିଁକି? ନା ଘରେ ଜଣଙ୍କର ପିରିୟଡ଼ ହେଇଗଲା। ଆଁ, କି ଆଶ୍ଚର୍ଯ୍ୟ କଥା, ଭଗବାନ ତ ଏ କଥା କେଉଁଠି କିଛି କହିନାହାନ୍ତି। ଆପଣ ମୁଣ୍ଡରେ ଏ ଦୁର୍ବୁଦ୍ଧି କିଏ ଦେଲା? ନା ଘରେ ମଝିରେ ମଝିରେ ଆଇଁଷ ହେଉଛି। ମୁଁ କହିଲି ଆଁ, ଆଇଁଷ ହେଉଛି? ମୁଁ ରହୁଛି ମା, କୋଟି କୋଟି ପ୍ରଣାମ। କାଟିଦେଲୁ ଫୋନ୍। ଶାସ୍ତ୍ର ଲେଖା ହେଇଛି, ପାପ ପୂର୍ଣ୍ଣ, ଶୌଚ ଅଶୌଚ, ଭଲ ମନ୍ଦ, ବନ୍ଧନ ଆଉ ମୁକ୍ତି ବା ମୋକ୍ଷ ସବୁ କାହାର? ସବୁ ହେଉଛି ମନର। ଯଦି ଆପଣ ମନ ଶୁଦ୍ଧ ଅଛି, ଆପଣ ମନ ପବିତ୍ର ଅଛି, ଆପଣ ସବୁକିଛି କରିପାରିବେ। ଥରେ ଶାରଦା ଦେବୀ ରାମକୃଷ୍ଣଙ୍କୁ ପଚାରିଲେ, ତାଙ୍କର ଅଶୌଚ ଅବସ୍ଥା ହେଇଥିଲା, ପଚାରିଲେ ମୁଁ ଫୁଲମାଳ ଗୁନ୍ଥିବି ମାଆଙ୍କ ପାଇଁ? ଠାକୁରେ କହିଲେ ତମ ମନରେ ଯଦି ପବିତ୍ରତା ଭାବ ଆସୁଛି, ଅପବିତ୍ର ଭାବ ଆସୁନାହିଁ, ତମ ମନ ଯଦି ପାପ ନ ଛୁଉଁଛି, ଆପଣ ଫୁଲମାଳ ଗୁନ୍ଥି ପାରିବେ। ଯଦି ଆପଣ ମନରେ ପାପ ଆସୁଛି, ଆପଣ ମନ କଳୁଷିତ ହେଇଯାଉଛି, ଆପଣ ମନ ଖରାପ ହେଇଯାଉଛି, ତାହେଲେ ଆପଣ କ'ଣ କରିବେ ନା ଏସବୁ କରନ୍ତୁ ନାହିଁ। ଏଇ ମନରୁ ଭ୍ରାନ୍ତି ଯିବା, ଏଇ ମନରୁ ସନ୍ଦେହ ଯିବା, ଏଇ ମନରୁ ସଂଶୟ ଯିବା ଏତେ ସହଜ ନୁହେଁ। ଚୈତନ୍ୟ ମହାପ୍ରଭୁ ଝାଡ଼ା ଗଲାବେଳେ, ଆଗକାଳରେ ତ ଲାଟ୍ରିନ୍ ପାଣି ଟ୍ୟାପ୍ ସିଷ୍ଟମ୍ ନଥିଲା ନା, ସମସ୍ତେ ଗଡ଼ୁ ନେଇ ସାଧୁମାନେ ଝାଡ଼ା ଯାଉଥିଲେ, ଏବେ ବି ଯାଉଛନ୍ତି ଲୋକମାନେ, ବୋତଲ ନେଇ ଯାଉଛନ୍ତି। ତାପରେ ଜଣେ ଗଡ଼ୁ ନେଇକି ଗଲେ, ଚୈତନ୍ୟ ମହାପ୍ରଭୁ ଝାଡ଼ା ଗଲେ, ଝାଡ଼ା ଯାଇକି ଅଳ୍ପ ଦୂରରେ ବସିଲେ, ଇଏ ଦେଖିଲେ ମହାପ୍ରଭୁ କ'ଣ କଲେ, ଝାଡ଼ା ବସିଲା ବେଳେ ଜୀବଟାକୁ ବାହାର କରିକି ଧରିଲେ। କି କ'ଣ ମହାପ୍ରଭୁ ଜୀବଟାକୁ ବାହାର କରି ଦେଖିଛନ୍ତି? ସେଇଠୁ ଏ ପାଣି ଦେଲା, ମହାପ୍ରଭୁ ଶୌଚ ହେଇଗଲେ। ତାପରେ ସେ ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରଶ୍ନ ପଚାରିଲା, କହିଲା ଗୁରୁଦେବ ଆପଣ ଝାଡ଼ା ବସିଲା ବେଳେ ଜିହ୍ୱାଟାକୁ ଧରିକି କାହିଁକି ବସିଲେ? ନା ମୁଁ ତ ଝାଡ଼ା ଫେରିବା ଟାଇମ୍, ପୁଣି ଏଇଟା ପଡ଼ିଆ, ଏ ଅଶୌଚ ଜାଗା, ଅଶୌଚ ଅବସ୍ଥାରେ ମୁଁ ପ୍ରଭୁ ନାମକୁ କେମିତି ଜପ କରିବି? ନା ପ୍ରଭୁ ନାମ ତ ଜପ କଲେ ସବୁ ଅଶୌଚ ଶୌଚ ହେଇଯାଏ। ଯସ୍ତୁ ବିଜ୍ଞାନବାନ ଭବତି ସଦା ମନସ୍କ ଶୁଚି, ମୋର ସ୍ମରଣେ ପାପ ହରେ ସେ ଶୁଦ୍ଧ ଅନ୍ତର ବାହାରେ। ମୋର ସ୍ମରଣେ ପାପ ହରେ, ପାପ ହେଲା କେମିତି ମହାପ୍ରଭୁ? ଆଜି ଯଦି ସେଇ ସମୟରେ ଆପଣଙ୍କର ଯଦି ଜୀବନ ଚାଲିଯିବ, ଆଉ ତ ନାମ ଜପ ହେଇପାରିବ ନାହିଁ, 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ଯିବ।